ଆପଣ ଦେଖିପାରନ୍ତି ଯେଉଁ କଣ୍ଟେନର୍ଟି ଦେଖାଯାଉଛି, ଏହି କଣ୍ଟେନର୍ରେ ପାଖାପାଖି 15ରୁ ଅଧିକ ଡ୍ରମ୍ ରହିଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଡ୍ରମ୍ ଭର୍ତ୍ତି ପେଟ୍ରୋଲ ଡିଜେଲ ଗଚ୍ଛିତ ରହିଛି, ଯାହା କୁହାଯାଉଛି ଏହା ସମସ୍ତ ଚୋରା ଭାବରେ ଏଠାରେ ବିକ୍ରି କରାଯାଉଥିଲା। ଗତକାଲି ବିଳମ୍ବିତ ରାତିରେ ଏଠାରେ କେମିତିଆ ନିଆଁ ଲାଗିଲା ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। ଆପଣ ଦେଖିପାରୁଥିବେ ଗତକାଲିଠାରୁ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀ ଏଠାରେ ନିୟୋଜିତ ଅଛନ୍ତି ସତ, ନିଆଁକୁ ଲିଭାଉଛନ୍ତି ସତ, କିନ୍ତୁ ଆମେ ଦେଖିପାରୁଛେ ଯେହେତୁ ଏଠାରେ ଅତ୍ୟଧିକ ତେଲର ପରିମାଣ ରହିଥିଲା, ଯେଉଁ ନିଆଁ ଲିଭୁଛି ପରବର୍ତ୍ତୀ ସମୟରେ ମଧ୍ୟ ସେ ଜଳୁଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ପାଖରେ ଥିବା ଦୁଇଟି ଟ୍ରକ୍, ବାରଚକିଆ କଣ୍ଟେନର ଟ୍ରକ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ନଷ୍ଟ ହୋଇଯାଇଛି। ତ ଯେମିତିକି ଆମେ ଆଲୋଚନା କରୁଥିଲେ, ଆପଣ ଦେଖିପାରୁଥିବେ ପାଖାପାଖି ଯେଉଁ ବିଲ ରହିଛି ସେଠାରେ ମଧ୍ୟ ବହୁତ ତେଲ ମଧ୍ୟ ଥିବା ଦେଖିବାକୁ ମିଳୁଛି, ପେଟ୍ରୋଲ ଡିଜେଲ ସବୁ ତେଲ ଏଠାରେ ରହିଛି। ଆମେ ଯେଉଁ କହିପାରିବା ଯେଉଁ ବଡ଼ ବଡ଼ ତେଲ ଟାଙ୍କି ଗାଡ଼ି ଯାଉଛି, ଏଇ ଗାଡ଼ି ଯେତେବେଳେ ଯାଉଛି, ଯେଉଁ ରହିଛନ୍ତି ଚୋରା ମାଫିଆମାନେ ରହିଛନ୍ତି, ଏମାନଙ୍କ ସହିତ ସେମାନଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି, ଯାହାଦ୍ୱାରା ସେମାନେ ଏହି ତେଲକୁ ଚୋରି କରିବାରେ ସକ୍ଷମ ହେଉଛନ୍ତି ଏବଂ ଏଠାରେ ପୁଳା ପୁଳା ତେଲକୁ ଗଚ୍ଛିତ ରଖୁଛନ୍ତି, ଯାହା କୁହାଯାଉଛି ପାଖାପାଖି 12,000 ଲିଟରରୁ ଅଧିକ ତେଲ ଥିବା ଏଠାରେ ସୂଚନା ମିଳୁଛି। ଆପଣ ଦେଖିପାରୁଥିବେ ଟ୍ରକ୍ ଯେଉଁଠି ଦେଖୁଥିବେ, ଯେଉଁଠି ଦୁଇଟି ଟ୍ରକ୍ ସମ୍ପୂର୍ଣ୍ଣ ଭାବରେ ଜଳିକି ନଷ୍ଟ ହୋଇଯାଇଛି। ଅଗ୍ନିଶମ ବାହିନୀ ଏଠାକୁ ଆସିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ ଏବଂ ନିଆଁକୁ ଆୟତ କରିଥିଲେ। ଆମେ ସିଧାସଳଖ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ରଖିବା, ଆଲୋଚନା କରିବା। ଆଜ୍ଞା ସାର୍ କ'ଣ କହିବେ, ଆମେ ଦେଖୁଛୁ ଆପଣ କାଲିଠାରୁ ଏଠାରେ ଅଛନ୍ତି, ନିଆଁ କେମିତି ଲାଗିଲା ଆପଣ ଭାବୁଛନ୍ତି? ମୁଁ ଷ୍ଟେସନ ଅଫିସର କାର୍ତ୍ତିକ କୁମାର ବିଶ୍ୱାଳ, କୁଜଙ୍ଗ ଫାୟାର ଷ୍ଟେସନ। ଆଉ 3:08 ଆମର 112ରୁ କଲ୍ ଆସିଲା ଯେ ଆମର ଉଦୟ ବିହାରରେ ଟ୍ରକ୍ରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ମୁଁ 2ଟି ୟୁନିଟ୍ ଧରି ଏଠାରେ ପହଞ୍ଚି ଦେଖିଲି 2ଟା ଟ୍ରକ୍ ନିଆଁ ଜଳୁଛି, ପାଖରେ ଗୋଟେ ଟିଣ କେବିନ୍ ଭିତରେ ବି ନିଆଁ ଧରୁଛି। ସେଇଟା ସର୍ଭେ କରି ଜାଣିଲୁ ଯେ ତା ଭିତରେ କିଛି ତେଲ ଗଚ୍ଛିତ ଅଛି, ଯାହାଦ୍ୱାରା କି ପ୍ରଥମେ ଆମେ ଫୋମ୍ ଦ୍ୱାରା ଗାଡ଼ି ନିଆଁକୁ ଲିଭାଇକିରି, ତାପରେ ହଠାତ୍ ଆମର ପାରାଦ୍ୱୀପ ପୋର୍ଟରୁ ବି 2ଟା ୟୁନିଟ୍ ଆସିଲା, ଆମର 4ଟି ୟୁନିଟ୍ ଆମେ ନିଆଁକୁ 5ଟା ବେଳକୁ ନିଆଁକୁ ଲିଭାଇ ସମ୍ପୂର୍ଣ୍ଣ ରୂପେ କଭର୍ କଲୁ, ନିଆଁକୁ ଲିଭାଇଲୁ। ନାଇଁ ନିଆଁ ଜଳୁନି ବର୍ତ୍ତମାନ, ସେଇଟା ଯେହେତୁ ତେଲଟା ଟେମ୍ପରେଚର୍ ଅଛି, ଯାହାଦ୍ୱାରା କି ତାଦ୍ୱାରା ଫ୍ଲାଶ୍ ପଏଣ୍ଟ ଦ୍ୱାରା ସେଇଟା ଟିକିଏ ଟିକିଏ ପାଣିଟା ପଡ଼ିଲା ପରେ ହିଟ୍ ହେଉଛି। ଆମେ ତ କୁଲିଂ ଅବସ୍ଥାରେ ରଖିଛୁ, ଆଇଏସ୍ସିଏଲ୍କୁ ଖବର ଦେଇଛୁ, ପୋଲିସ ବି ଏଠି ଉପସ୍ଥିତ ଅଛନ୍ତି, ସେମାନେ ସେ ତେଲକୁ ଉଡ୍ର କଲେ କି ଇଏ କଲେ ସେଠୁ ଆମେ ଫେରିଯିବୁ ବର୍ତ୍ତମାନ, କିନ୍ତୁ ନିଆଁ ନାହିଁ, ନିଆଁ ଅଣ୍ଡର କଣ୍ଟ୍ରୋଲ। ନିହାତି ଭାବେ ନୀଳିମା, ଆପଣ ଗୋଟେ ଦୃଶ୍ୟ ଦେଖେଇବି, ଆପଣ ଦେଖିପାରୁଥିବେ ଏଠାରେ ପାଖାପାଖି 5ରୁ 6ଟି CCTV ଲାଗିଛି। ପୋଲିସ ଏହି ଘଟଣାକୁ ନେଇ କିଭଳି ଭାବରେ ତଦନ୍ତ କରିବ, ଯେଉଁ CCTV ଆଧାରରେ ଯେଉଁ ବଡ଼ ବଡ଼ ଗାଡ଼ି ଏଠାକୁ ଆସୁଥିଲା, କିଭଳି ଭାବରେ ଏଠାରେ ତେଲକୁ କଟାଯାଉଥିଲା, ତେଲକୁ ଚୋରି କରାଯାଉଥିଲା, ତାହାକୁ ମଧ୍ୟ ତଦନ୍ତ କରିବ। କେଉଁମାନେ ଏହା ପଛରେ ଅଛନ୍ତି, କେଉଁମାନେ ଏହି ଚୋରି ତେଲକୁ ଚୋରି କରିଥିଲେ, ତାହାକୁ ମଧ୍ୟ ତଦନ୍ତ କରିବ। କିଛି ଲୋକ ଅଛନ୍ତି ପ୍ରତ୍ୟେକ ରଖିବା। ଆଜ୍ଞା ସାର୍ କ'ଣ କହିବେ, ଆପଣ କେତେବେଳେ ଟିକେ ଆସିଲେ? ଆମେ ସକାଳେ ଆସିଲୁ, ମାନେ ଆସିଲା ବେଳକୁ ସରିଲାଣି ସବୁ, ମାନେ ଲିଭାଲିଭି ସରିଲାଣି। ନିଆଁ କେମିତି ଲାଗିଲା ଭାବୁଛନ୍ତି? ଏଠି ଆମେ ଯାହା ଶୁଣୁଛୁ ତେଲ ଇଏରୁ ନିଆଁ ଲାଗିଛି ବୋଲି ଆଉ। ନିହାତି ଏବେ ନିର୍ଭୟ, ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଥିଲେ ଯେଉଁ ତେଲ ରହିଥିଲା, ମୁଖ୍ୟ କଥା ହେଲା ଯେଉଁ ଗଚ୍ଛିତ ତେଲ, ଯେଉଁ ଚୋରା ତେଲ ରହିଥିଲା, ଚୋରା ତେଲ ଦ୍ୱାରା ନିଆଁ ଲାଗିଛି। ତ ଏହା ଭିତରେ ପୋଲିସ ଘଟଣା ନେଇ କିଭଳି ଭାବରେ ତଦନ୍ତ କରିବ, ଯେଉଁ CCTV ଲାଗିଛି, ପୋଲିସ ଏହାର ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ କି ଇଏ ଯେଉଁ ତେଲ ଚୋରା କାରବାର କଥା ବା ଲିଙ୍କ ଯେଉଁ ସାମ୍ନାକୁ ଆସୁଛି ତାର ରହସ୍ୟ ଫିଟିବ ଏବଂ କିଏ ରଖୁଥିଲା ତେଲ, କେଉଁ ଜାଗାରୁ ଆସିଥିଲା ତେଲ, ଇଏ କାରବାର କେବେଠାରୁ ମତେ ଚାଲିଛି, ତାର ପର୍ଦ୍ଦାଫାଶ ବୋଲି କୁହାଯାଉଛି। ଧନ୍ୟବାଦ ତାପସ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।